हाय फ्रेंड्स, गुड मॉर्निंग ऑल एवरीवन। वेलकम टू न्यू ब्लॉग। आशा करছি ସମସ୍ତେ ଭଲରେ ଥିବେ। ଆଜି ତମକୁ ମୁଁ ଆମ ବାରିପଟ ଦେଖେଇବି, ଫସଲ କେମିତି କଣ ସବୁ ଲଗା ହେଇଛି। ଚାଲ ଦେଖିବା। ସେଠି କଣ ଭାଇର ଭାଉଜର କଣ କରୁଛନ୍ତି, ଚାଲ ଦେଖିବା। ଏଠି କଣ ହଉଛି? କଣ ଶାଗ ତୋଳା ହଉଛି। ଶାଗ ବଢିଲାଣି ନା? ଏ ପାଳଙ୍ଗ ଶାଗ ଗୁରା ମରିଗଲା ପାଣି ପକେଇକି। ଏ ବାଇଗଣ ଗଛ ଲାଗିଛି, ଏ ଟମାଟୋ ଗଛ, ଧନିଆ ଗଛ ସବୁ ପାଣି ପକେଇ ସବୁ ଶୋଇଗଲାଣି। ଏମିତି ବାରିପଟ କିଛି ଫସଲ ହେଇଛି। ଏଠି ମାଛ ଚାଷ ହଉଛି। ଦେଖିବା ବୋଉ କଣ କରୁଛି ଛାତ ଉପରେ। କୁଆ ଗଲା ଏ ବୋଉ, କଣ କରୁଛୁ? ପଖାଳ ଖାଉଛି। କଣ ହେଇଛି? ବାଇଗଣ ପୋଡା, ଟମାଟୋ ପୋଡା। ଆଉ ପୁରା ଟେଷ୍ଟି ଖାଇବା ଶୀତ ଦିନ ପଖାଳ। ଇଏ ହଉଛି ପଖାଳ, ଇଏ ହଉଛି ବାଇଗଣ ଟମାଟୋ ପୋଡା। ଆପଣ ତ କେବେ ଖାଇ ନଥିବେ, ଶୀତ ଦିନେ ଏମିତି କରିକି ଖାଆନ୍ତୁ, ଜାଣିବେ। ଆଉ ଇଏ ମିକ୍ସ ଭେଜ। ଖାଇସାରିକି ଆମେ ବାହାରି ଗଲୁ କ୍ରିକେଟ ଖେଳିବା ପାଇଁ। ଆଜିର କ୍ରିକେଟ କେମିତି କଣ ଖେଳ ହଉଛି ଆଜି ବ୍ଲଗରେ ଆପଣ ଦେଖିବେ। ଆଉ ପିଲା ସମସ୍ତେ ଆସିକି ପହଞ୍ଚି ଯାଇଛୁ ଫିଲ୍ଡରେ, କୃଷ୍ଣପଲ୍ଲୀ ଫିଲ୍ଡ। ଦେଖିଲେ ଆଜି ମାଡ଼ ହବ ତ? ମାଡ଼ ହବ ମାନେ ଶହେ ମାଡ଼ ହବ। ମାଟି ଫିଲ୍ଡ ନା ରେ? ଆମ କ୍ୟାପ୍ଟେନ ଆସୁଛନ୍ତି। ଓ ମାନେ ହସ ତ ଲକ୍ଷେ ଟଙ୍କା। ଆଉ ଆଜି କେମିତି କଣ ଖେଳ ହବ? ଖାଲି ମୁଣ୍ଡ ହଲେଇଲା ଆଉ। ଚାରି ଛକା। ନିଖିଲେ ତମେ ଏଠି ଖେଳିବା ଯାଇଥିଲ ବା? କଣ ହେଲା? କେତେବେଳେ ଖେଳିକି କଣ ହେଲା, ଜିତିଲ ନା ହାରିଲ? ନା, ହାରିଗଲୁ ବା। Somewhere deep down in my heart ହାରିଗଲ। କେମିତି ହାରିଲ? ଆଜି ଖେଳ ଭଲ ଥିଲା ଯେ, ସ୍କୋର ବା ଆମର ଭଲ ଥିଲା। 130 ଭଳିଆ ବାଡେଇଥିଲେ। ଇଏ ଫିଲ୍ଡିଂ ମିସ୍ ହେଲା ତ। ସେ ଗ୍ରାଉଣ୍ଡ ଟା ଭଲ ଗ୍ରାଉଣ୍ଡ ନୁହେଁ, ଉଚ୍ଚା ନିଚା ହୁଡା ମାନେ ବିଲଟା ହେଟା। ଫିଲ୍ଡିଂ ମିସ୍ ହେଇଥିପାଇଁ ବହୁତ ହେଲା, ଜିତିଗଲେ। ଆଜିର ବ୍ଲଗ ଏତିକିରେ ଆମେ ରଖୁଛୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କର ଜଲ୍ଦି। ଆଗକୁ ଆହୁରି ନୂଆ ପୋଷ୍ଟ ହବ। ଜୟ ଜଗନ୍ନାଥ। ଜୟ